ବାବୁରେ ଶ୍ରାବଣ କ୍ଷୁଧା ମତେ ଲାଗଇ ପ୍ରବଳ ଖାଦ୍ୟ କିଛି ପାରିବୁ କି ଦେଇ ପିତା ଖାଦ୍ୟ କିଛି ନାହିଁ ନିକଟରେ ଅପେକ୍ଷା କର ପିତା ଏହି ନିକଟରେ ଦେଖାଯାଉଥିବା ବ୍ରାହ୍ମଣକୁ ଯାଇ କିଛି ଭିକ୍ଷା କରି ଖାଦ୍ୟ ଆଣୁଅଛି ମୁହିଁ ହେବ ନାହିଁ ବ୍ୟସ୍ତ କିଛି ଅତି ଶୀଘ୍ର ଫେରିବି ତୁମ୍ଭରି ନିକଟେ ଯାଅ ବାବୁ ଏଇ ବୃକ୍ଷ ମୂଳେ କରୁଛୁ ବିଶ୍ରାମ ପିତା ମାତା ଠାରୁ ମୋର ଦେବତାକେ Don't
ବିଭୁ ମନ୍ଦିର କିଆ ପୂଜିବି ପଥର ମୁଁ ପାଇଁ ମୋ ବାପାକୁ ଚଳତି ଠାକୁର ମୁଁ ପାଇଁ ମୋ ବାପାକୁ ଚଳତି ଠାକୁର ଆଣି ଅଛି ଖାଦ୍ୟ ଶୀଘ୍ର କରନ୍ତୁ ଭୋଜନ ଅଶ୍ରୀଙ୍କର ସଜଣେ ଅଷ୍ଟଗାମୀ ହେଲେଣି ତପନ ଶୀଘ୍ର ଶୀଘ୍ର ଜଣେ ଦିଟା ସରଜୁ କୋଳି ଦେବେ ଆମ କରିଥିଲା ଶ୍ରବଣ କୁମାର ନିଜ କଲେ କହିଥିଲା ପିତା ଶ୍ରବଣ କୁମାର କହିବୁ ହେରି ନିଜ କଲେ ପିତା ଭାଇ Say